ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ଡାଟାର ଅନୁମାନ କରିବା ବା ଆପ୍ରୋକ୍ସିମେସନ୍ ବିଷୟରେ ଶିଖିଥିଲେ। ଏହି ଭିଡ଼ିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା। ଆଜିକାଲି ଚମ୍ପାପୁରର ସବୁ ପିଲା ଦିନସାରା ଫୋନ୍ର ବ୍ୟବହାର କରିବା ଦେଖାଯାଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ବଡ଼କୁହା ଦାଦା ଏକ ଅଦ୍ଭୁତ ଚାଲ ଚାଲିଛନ୍ତି। ସେ ପିଲାମାନଙ୍କୁ କହିଲେ ସେ ପ୍ରତି ଚାରିଦିନରେ ପିଲାମାନଙ୍କ ଦ୍ୱାରା ଫୋନ୍ରେ ବିତାଇଥିବା ହାରାହାରି ସମୟକୁ ଲେଖିବେ। 24 ଦିନ ପରେ ଯଦି ପିଲାମାନଙ୍କ ଦ୍ୱାରା ଫୋନ୍ରେ ବିତାଇଥିବା ସମୟରେ କୌଣସି କମ୍ ଦେଖାଯିବ ତେବେ ସେ ସବୁ ପିଲାଙ୍କୁ ବୁଲାଇବାକୁ ନେଇଯିବେ। ଦାଦା ଏହା ପାଇଁ ଏକ ଚାର୍ଟ ତିଆରି କରିଛନ୍ତି। ଦାଦାଙ୍କ ଚାର୍ଟର ସିଧା ରେଖାରେ ସମାନ ଅନ୍ତରରେ ଘଣ୍ଟା ଗୁଡ଼ିକର ସଂଖ୍ୟା ଦର୍ଶାଇଛନ୍ତି ଏବଂ ଲମ୍ବା ରେଖାରେ ସମାନ ଅନ୍ତରରେ ଦିନ ଗୁଡ଼ିକର ସଂଖ୍ୟା ଲେଖିଛନ୍ତି। ବର୍ତ୍ତମାନ ପିଲାମାନେ ପ୍ରତିଦିନ ହାରାହାରି 5 ଘଣ୍ଟା 20 ମିନିଟ୍ ଫୋନ୍ରେ ବିତାଉଛନ୍ତି। ଏହାକୁ ଦାଦା ସିଧା ରେଖାରେ ଏପରି ଭାବେ ବିନ୍ଦୁ ତିଆରି କରି ଦର୍ଶାଇଛନ୍ତି। ବର୍ତ୍ତମାନ ଦାଦା ପ୍ରତି 4 ଦିନରେ ପିଲାମାନେ ଫୋନ୍ରେ ବିତାଇଥିବା ହାରାହାରି ସମୟକୁ ଏପରି ଭାବେ ଚାର୍ଟରେ ଲେଖିବାକୁ ଲାଗିଲେ। ଦାଦା 24 ଦିନ ପର୍ଯ୍ୟନ୍ତ ପିଲାମାନେ ଫୋନ୍ରେ ବିତାଇଥିବା ସମୟକୁ ଲେଖିଲେ। 24 ଦିନ ପୁରା ହେଇଗଲା। ଚାଲ ମୁଁ ଏଇ ଚାର୍ଟକୁ ଦେଖି ଜାଣିବି ଯେ କେଉଁ ଦିନ ପିଲାମାନେ ଫୋନ୍ରେ ବିତାଇଥିବା ସମୟ ସବୁଠାରୁ ଅଧିକ କମିଛି। ପିଲାମାନେ ତମେ ଏହି ଚାର୍ଟକୁ ଦେଖି ଏହି ପ୍ରଶ୍ନର ଉତ୍ତର ଖୋଜିପାରିବ କି? ତୁମେ ଚାହିଁଲେ ଭିଡ଼ିଓକୁ ଅଟକାଇ ଏହାର ସମାଧାନ କରିପାରିବ। 20 ଏବଂ 24 ଦିନରେ ବିନ୍ଦୁ ଗୁଡ଼ିକର ଉଚ୍ଚତା ମଧ୍ୟରେ ଦୂରତା ସବୁଠାରୁ ଅଧିକ, ତେଣୁ 20 ଏବଂ 25 ଦିନଗୁଡ଼ିକ ମଧ୍ୟରେ ପିଲାମାନେ ଫୋନ୍ରେ ବିତାଇଥିବା ସମୟ ସବୁଠାରୁ ଅଧିକ, 1 ଘଣ୍ଟା 30 ମିନିଟ୍ କମିଛି। 10 ଦିନରେ ପିଲାମାନେ ପ୍ରାୟ କେତେ ସମୟ ଫୋନ୍ରେ ବିତେଇଥିବେ? ତୁମେ ଏହି ପ୍ରଶ୍ନର ଉତ୍ତର କ'ଣ ଖୋଜି ପାଇପାରିବ କି? ଆମେ ଏପରି ଭାବେ 8ମ ଏବଂ 12ମ ଦିନର ବିନ୍ଦୁ ଗୁଡ଼ିକୁ ଏକ ସିଧା ରେଖାରେ ଯୋଡ଼ି ଏହାର ସମାଧାନ ଖୋଜିପାରିବା। 10ମ ଦିନର ସିଧା ରେଖା ଏହି ସିଧା ରେଖାରେ ମିଶି ପ୍ରାୟ 3 ଘଣ୍ଟା ଏବଂ 40 ମିନିଟ୍ ଉଚ୍ଚତାର ବିନ୍ଦୁ ତିଆରି କରୁଛି। ତେଣୁ ପିଲାମାନେ 10ମ ଦିନରେ ପ୍ରାୟ 3 ଘଣ୍ଟା ଏବଂ 40 ମିନିଟ୍ ଫୋନ୍ରେ ବିତେଇଥିବେ। 5ମ ଦିନ ଏବଂ 8ମ ଦିନ ମଧ୍ୟରେ ପିଲାମାନଙ୍କ ଦ୍ୱାରା ଫୋନ୍ରେ ବିତେଇଥିବା ସମୟ କେତେ କମିଛି? ଦାଦାଙ୍କର ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରଥମେ ଆମକୁ 5ମ ଦିନରେ ପିଲାମାନେ ବିତାଇଥିବା ସମୟର ଅନୁମାନ କରିବାକୁ ହେବ। ଆମେ ଏପରି ଭାବେ 4ର୍ଥ ଏବଂ 8ମ ଦିନର ବିନ୍ଦୁ ଗୁଡ଼ିକୁ ଏକ ସିଧା ରେଖାରେ ଯୋଡ଼ି ପୁଣି 5ମ ଦିନ ଏକ ସିଧା ରେଖା ତିଆରି କରି ଏହାର ଅନୁମାନ ଲଗାଇ ପାରିବା। 5ମ ଦିନର ସିଧା ରେଖା ଏହି ରେଖାରୁ 4 ଘଣ୍ଟା ଏବଂ 50 ମିନିଟ୍ରେ ମିଶୁଛି। ବର୍ତ୍ତମାନ ଆମକୁ ଦାଦାଙ୍କ ପ୍ରଶ୍ନର ସମାଧାନ ଖୋଜିବା ପାଇଁ କେବଳ 5ମ ଦିନର ସମୟର ସଂଖ୍ୟାରୁ 8ମ ଦିନର ସଂଖ୍ୟାକୁ ବିୟୋଗ କରିବାକୁ ହେବ। ଏପରି ଭାବେ 5ମ ଦିନ ଏବଂ 8ମ ଦିନ ଗୁଡ଼ିକ ମଧ୍ୟରେ ପିଲାମାନେ ଫୋନ୍ରେ ବିତାଇଥିବା ସମୟ 30 ମିନିଟ୍ କମିଛି।
दादा एई कथारे बहुत खुशी अछंती जे पिला माने वर्तमान फोन रे समय बिताईबा एते कम करी देइछंती एवं अन्य खेलकूद ओ पाठ पढा रे अधिक समय बिताउछंती। दादा निज प्रतिश्रुति अनुसार पिला माने फोन रे बिताउथिबा समय कमी थिबार देखि सेमानको बुलाइबा को नै गले। पिला माने एही वीडियो रे आमे किछि कौतूहलजनक उदाहरण द्वारा डाटा रा अनुमान करिबा बा अप्रॉक्सिमेशन विषय रे आउरी जानिले।